ନମସ୍କାର। ଆଜିର ଉପସ୍ଥାପନାରେ ମୁଁ ସସ୍ମିତା ଶୀର୍ଷକର ଆଲୋଚନା ରଖିବି ଶ୍ରୀ ଜଗନ୍ନାଥ ତତ୍ତ୍ୱରେ ଶ୍ରୀ ରାଧାଙ୍କ ପ୍ରସଙ୍ଗ। ପୂର୍ଣ୍ଣାନନ୍ଦଙ୍କର ପୁଣି ବିଳାପ କେମିତି ଗୋଟିଏ ଆଶ୍ଚର୍ଯ୍ୟ ଭଳି ମନେ ହୁଏ ନା? ହଁ, ପୂର୍ଣ୍ଣାନନ୍ଦ ଅର୍ଥ ଶ୍ରୀକୃଷ୍ଣ। ସମସ୍ତ ଆନନ୍ଦକୁ ଯଦି ଏକାଠି କରାଯାଏ, ସେଇ ଭାବର ତତ୍ତ୍ୱ ହିଁ ଶ୍ରୀକୃଷ୍ଣ। ସେ ପୁଣି କରନ୍ତି ବିଳାପ। ହଁ, ବିଳାପ ବୋଧେ ସେ ବିରହର, ଶ୍ରୀରାଧାଙ୍କ ବିଚ୍ଛେଦର। ଗୂଢ଼, ଗୂଢ଼ତର, ଗୂଢ଼ତମ ତତ୍ତ୍ୱ ହିଁ ଜଗନ୍ନାଥ ତତ୍ତ୍ୱ। ଶ୍ରୀକୃଷ୍ଣ ଦ୍ୱାରିକାରେ ଆଉ ଶ୍ରୀରାଧା ବୃନ୍ଦାବନରେ। ସେହି ବାହାରକୁ ବିରହ ଭାବର କୃଷ୍ଣ ହିଁ ଜଗନ୍ନାଥ ତତ୍ତ୍ୱ। ଦ୍ୱାରିକାରେ କୃଷ୍ଣ କିପରି କୃଷ୍ଣ? ବିରହରେ ବିଳାପ କରୁଥିବା କୃଷ୍ଣ। ପ୍ରତିଦିନ କରନ୍ତି କ୍ରନ୍ଦନ, ମାତ୍ର ତା ହୁଏନି ପ୍ରତୀତ, ଯାହା ହୃଦୟରେ ହୋଇଥାଏ ନିତ୍ୟ ପ୍ରବାହିତ। କୃଷ୍ଣଙ୍କର ସେଇ ବିରହ ସ୍ୱରୂପ ହିଁ ଜଗନ୍ନାଥ ରୂପ। ଜଗନ୍ନାଥ ତତ୍ତ୍ୱ ପୁଣି ଅତି ବିଚିତ୍ର। ବିଚିତ୍ରର ଅର୍ଥ ଏଠି ବିଶେଷ ରୂପ, ବିଶେଷ ସୁନ୍ଦର, ବିଶେଷ ଭାବେ ଚିତ୍ରିତ ତାଙ୍କ ରୂପ, ଜଗନ୍ନାଥ ସ୍ୱରୂପ। ଜଗନ୍ନାଥ ଉଭୟ ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟର ରୂପର ମିଶ୍ରଣ। ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ମିଳନ ହିଁ ଜଗନ୍ନାଥ ତତ୍ତ୍ୱ। ଭିତରେ ମାଧୁର୍ଯ୍ୟ, ଅନ୍ତରରେ ଶ୍ରୀରାଧାଙ୍କ ସହିତ ପୁଣି ଗାଢ଼ ଆଲିଙ୍ଗନ। ସେହି ମାଧୁରିମା ରୂପ ହିଁ ଜଗନ୍ନାଥ ସ୍ୱରୂପ। ବାହାରେ ତ ଶ୍ରୀକୃଷ୍ଣ ରାଜା, ଐଶ୍ୱର୍ଯ୍ୟ ସ୍ୱରୂପ ବୋଲି ମନେ ହୁଅନ୍ତି ଆମକୁ ମନନ। ମାତ୍ର ଭିତରେ ବ୍ରଜବାସୀ ଏବଂ ଶ୍ରୀରାଧାଙ୍କ ବିରହରେ ଶ୍ରୀକୃଷ୍ଣ କରୁଥାନ୍ତି ରୋଦନ। ଯେତେବେଳେ ଐଶ୍ୱର୍ଯ୍ୟ ଓ ମାଧୁରିମା ହୋଇଥାନ୍ତି ଏକାକାର ଶ୍ରୀକୃଷ୍ଣଙ୍କ ନିକଟ, ତାହା ହିଁ ହୋଇଥାଏ ଜଗନ୍ନାଥ ତତ୍ତ୍ୱ। ମନରେ ପ୍ରଶ୍ନ ଉଠେ, ଭଗବାନ ତ ଶୋକାତୀତ, ତେବେ କାହିଁକି କରନ୍ତି ସେ ବିଳାପ, କାହିଁକି କରନ୍ତି ସେ ରୋଦନ? ଏଥିପାଇଁ କି ପ୍ରେମର ଭାବ ରଖେ ଏତେ ମହତ୍ତ୍ୱ ଯେ, ପ୍ରେମ ହୋଇଯାଏ ଏତେ ମହାନ ଯେ, ବ୍ରଜବାସୀ ଶ୍ରୀରାଧାଙ୍କ ବିରହରେ କୃଷ୍ଣ କରନ୍ତି ନିତି ପ୍ରତିଦିନ ବିଳାପ। ବିଳାପ ସେ ବିରହର, ନେତ୍ରରୁ କିନ୍ତୁ ବହେନି ନୀର, ମାତ୍ର ହୃଦୟ ହୁଏ ବିଗଳିତ। କୃଷ୍ଣଙ୍କ ସେଇ ଭାବ ହିଁ ଜଗନ୍ନାଥ ତତ୍ତ୍ୱ। ସେଥିପାଇଁ ତ ଜଗନ୍ନାଥଙ୍କ ହୃଦୟ ପ୍ରତିଷ୍ଠା ସମୟରେ ନାସକ୍ରିୟା ଦ୍ୱାରା ଶ୍ରୀରାଧାଙ୍କ ନାମକୁ ସ୍ମରଣ କରାଯାଇଥାଏ, କରାଯାଇଥାଏ ଆବାହନ ସେ ଜଗନ୍ନାଥଙ୍କ ହୃଦୟ ପ୍ରତିଷ୍ଠାନ। ଜଗନ୍ନାଥଙ୍କ ହୃଦୟରେ ଶ୍ରୀରାଧାଙ୍କ ନିବାସ। ଶ୍ରୀ ଜଗନ୍ନାଥଙ୍କ ସର୍ବଶ୍ରେଷ୍ଠ ଉତ୍ସବ ଏବେ ରଥଯାତ୍ରା ବିଷୟରେ ଟିକେ ଜାଣିବା। ଶ୍ରୀ ଜଗନ୍ନାଥଙ୍କ ସର୍ବଶ୍ରେଷ୍ଠ ଉତ୍ସବ ରଥଯାତ୍ରା ପର୍ବ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଉତ୍ସବ, ମହତ୍ତ୍ୱପୂର୍ଣ୍ଣ ଲୀଳା ଉତ୍ସବ। ରଥଯାତ୍ରା ସେ ନୀଳାଚଳରୁ ସୁନ୍ଦରାଚଳକୁ ଯାତ୍ରା ବୋଲି କୁହାଯାଏ। ନୀଳାଚଳ ଅର୍ଥ ଏଠି ମଥୁରା, ସୁନ୍ଦରାଚଳ ଅର୍ଥ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର। କେବଳ ଗୋଟିଏ ମାତ୍ର ଯାତ୍ରାକୁ ଅପେକ୍ଷା କରିଥାନ୍ତି ଜଗନ୍ନାଥ ବର୍ଷ ସାରା। ପ୍ରବାଦ ଅଛି, ବ୍ରଜବାସୀମାନେ କୁଆଡ଼େ ଟାଣି ନେଇଥାନ୍ତି ଜଗନ୍ନାଥଙ୍କୁ ମଥୁରାରୁ ଶ୍ରୀଗୁଣ୍ଡିଚାକୁ, ଟାଣି ନେଇଥାନ୍ତି ନୀଳାଚଳରୁ ସୁନ୍ଦରାଚଳକୁ। ଆହୁରି ମଧ୍ୟ ଉପାଖ୍ୟାନ ଅଛି, ଶ୍ରୀରାଧା ଆସି କୁରୁକ୍ଷେତ୍ରରୁ ଟାଣି ନେଇଥିଲେ କେବେ ଶ୍ରୀକୃଷ୍ଣଙ୍କ ରଥକୁ ବୃନ୍ଦାବନ ପର୍ଯ୍ୟନ୍ତ। ତାହା ବୋଧେ ଥିଲା, ତାହା ମଧ୍ୟ ଥିଲା ରଥଯାତ୍ରାର ବିଶେଷତ୍ୱ। ଜଗନ୍ନାଥଙ୍କ ହୃଦୟରେ ଶ୍ରୀରାଧାଙ୍କ ନିବାସ ଯଥାର୍ଥତା, ଅନ୍ତରରେ ଶ୍ରୀ ରାଧାକୃଷ୍ଣଙ୍କ ମିଳନ ମଧୁରିମା, ଏହା ହିଁ ତ ଶ୍ରୀ ରାଧାକୃଷ୍ଣଙ୍କ ମିଳନର ସଂଜ୍ଞା। ଜଗନ୍ନାଥ ତତ୍ତ୍ୱରେ ରହିଥାଏ ଶ୍ରୀରାଧାଙ୍କ ମହାନ ପ୍ରାସଙ୍ଗିକତା। ଆଉ କିଛି ଆଗାମୀ ଅଧ୍ୟାୟରେ ରହୁଛି। ଧନ୍ୟବାଦ, ନମସ୍କାର।